ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ଜଟାପାଲ ପଞ୍ଚାୟତ ସଦର ଅଞ୍ଚଳର ମହାମାହୀ ସାହିରେ ରହୁଛନ୍ତି ବିଧବା ମହିଳା ନବୀନ ଭତ୍ରା ଓ ତାଙ୍କ ତିନି ଝିଅ ବେଲ ଭତ୍ରା, ରେଖା ଭତ୍ରା ଏବଂ ଅଞ୍ଜନା ଭତ୍ରା। ତିନି ବର୍ଷ ତଳେ କୌଣସି ଏକ ରୋଗରେ ପୀଡ଼ିତ ହୋଇ ନବୀନାଙ୍କ ସ୍ୱାମୀ ମେଟା ଭତ୍ରା ମୃତ୍ୟୁବରଣ କରିଥିଲେ। କୁଲି କାମ କରି ସ୍ୱାମୀ ପରିବାର ଚଳାଉଥିଲେ। ସେ ଆରପାରିକୁ ଚାଲିଗଲା ପରେ ବିଧବା ନବୀନାଙ୍କ ମୁଣ୍ଡ ଉପରେ ସତେ ଯେମିତି ଆକାଶ ଛିଣ୍ଡି ପଡ଼ିଲା ଭଳି ଲାଗିଥିଲା। ତିନି ନାବାଳିକା ଝିଅଙ୍କ ପେଟକୁ ଦାନା ଯୋଗାଡ଼ କରିବା ସହ ସେମାନଙ୍କ ଭବିଷ୍ୟତ କିପରି ଗଢ଼ିବେ ଏହାକୁ ନେଇ ଚିନ୍ତାରେ ଅଛନ୍ତି ନବୀନା। ଏମିତି ତୋର ଆମର ଘର ତପସିଲି ଗଲା ବର୍ଷା ଖାଏ ଆରେ କନି ମିଶା ଭୋଟ ନାହିଁ ବ୍ୟାତ କି ସରପଞ୍ଚ ମିଶା ନା ଆସିକ ଦେଖେ ନାହିଁ କିଛି ନାହିଁ। ଏମିତି ଲୋକର ଘର ଖାମ ଦାମ କରି ଜିଁବୁଛୁ ଆର କେ ନିଆ ତାଙ୍କେ ଚାର ମାଇ ପିଲା ଖାଚୁ ଏବେ ସରପଞ୍ଚ ମିଶା ଦେଖା ଭାଜି ନାହିଁ ଆସେ କି ଆର ଆଇ ଲଗେ କହିଲା ଆର ଆଇ ଗୋଟେ ଜରି ଦେଲା ଆର କିଛି ନାହିଁ ଦେ ଏଇଟା ସଙ୍ଗେ ଦୁଇ ଆର ବସଲ ଲାଭେ ମିଶା କିନି ସାହାଯ୍ୟ ନାହିଁ ଏବେ କିଛି ନାହିଁ। ଘର ତ ପିଡ଼ୁ ବାଟ ବସିଲି ଗଲା ପୁରା ତୋର କାକରଦା ଦୁଆରେ ଲୋକ ଶୋଇଦେବୁ ଆଜି ଚାର ମାଇ ପିଲା ଆର କେନ୍ତା କରିବୁ ତା ଆର ଆଇ କହିଲା ଆର ଆଇ ନାହିଁ ବୁଝି ଅଛି କି ସରପଞ୍ଚ କହିଲେ ସରପଞ୍ଚ ଆସିକରି ଘରେ ନାହିଁ ଦେଖିଛି ଆର ଆଇ ନାହିଁ ଦେଖିଛି ଅଛେ କେବେ ମିଶା ଆସିକରି ଜରି ଆଗା ଗୋଟେ ଦେଲା ଅଛେ ଆର ଆଇ ଲୋକର କରି ଏମିତି ତ କାମ ଦାମ କରି ଯିବୁ ଅଛେ ଖାଇବୁ ଅଛେ ଡର ଲାଗଲେ ଆର ଖାଇ କରିବୁ ତା ଘର ତ ଏମିତି ବସିଲି ଗଲା ଅଛି ବର୍ଷା ମାସ ପୁରା ଆର ଆଇ କହିଲେ ଆର ଆଇ ଘର ନେଇ କରି ନାହିଁ ଦିଶି କି ସରପଞ୍ଚକେ କହିଲେ ସରପଞ୍ଚ ଘର ନେଇ କରି ନାହିଁ ଦିଶି ଅଛେ। ବର୍ଷା ସମୟରେ ବହୁତ ବର୍ଷା ହେଲାର ତାର ଘର କାନ୍ଥଟା ଭାଙ୍ଗି ଯାଇଛି ଆଉ ସେ ଆର ଆଇକୁ ବି ଲେଖିକିରି ଜଣାଇଛି ଫଟୋ ବି ତାର ଦେଇଛି ଘରର ତାର ସଙ୍ଗେ ସହିତ ପରିବାର ସହିତ ତାର ଫଟୋ ଦେଇଛି। ଆର ଆଇ ମହୋଦୟ ବି ଆଜି ଯାଇ ଆସିପାରିଲେ ନାହିଁ ତାଙ୍କର ଘରକୁ ଦେଖିବା ପାଇଁ ପ୍ରଶାସନ ବି ଆଜି ଯାଇ ପହଞ୍ଚି ପାରିଲା ନାହିଁ ତାର ପରେ ପ୍ରଶାସନକୁ ଏତିକି ଗୋଟେ ମୋର ନିବେଦନ ଯେ ତାଙ୍କୁ କିଛି ଆର୍ଥିକ ସହାୟତା ଦେଲେ ତାଙ୍କେ ସେ ଘର କାନ୍ଥ ଅନ୍ତତଃ ଉଠାଇକିନା ସେ ଘର ଭିତରେ ସୁରକ୍ଷିତ ରହିପାରିବୁ। ରେଖା ଓ ଅଞ୍ଜନା ଦୁଇ ଝିଅ ଜଟାବାଲି ଗାଁ ବିଦ୍ୟାଳୟରେ ଚତୁର୍ଥ ଆଉ ଜଣେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲା ବେଳେ ବଡ଼ ଝିଅ ବେଲଭତ୍ରା ଲୋକଙ୍କ ଘରେ ବାସନ ମାଜିବାରେ ମାଆକୁ ସାହାଯ୍ୟ କରନ୍ତି। ସରକାରୀ ସହାୟତା କହିଲେ ତାଙ୍କୁ ମାସିକ 20 କିଲୋ ବିଧବା ଭତ୍ତା ମଧ୍ୟ ପାଉଛନ୍ତି ନବୀନା। କିନ୍ତୁ ଗତ 3 ମାସ ହେବ ବିଧବା ଭତ୍ତା ମିଳିନାହିଁ। ପଞ୍ଚାୟତ ଅଫିସକୁ ଦୌଡ଼ି ଦୌଡ଼ି ସେ ଥକିଗଲେ ସିନା ଏଯାଏଁ ପେନ୍ସନ୍ ପଇସା ଆକାଉଣ୍ଟରେ ଚଢ଼ି ନାହିଁ। ନିଃସହାୟ ବିଧବା ମହିଳାଙ୍କୁ ପ୍ରଶାସନ ସହାୟତାର ହାତ ବଢ଼ାଇଲେ ତିନି ନାବାଳିକା ଝିଅଙ୍କ ସହ ସେ ଏକ ପକ୍କା ଘରେ ସୁରକ୍ଷିତ ଭାବେ ମୁଣ୍ଡ ଗୁଞ୍ଜି ପାରନ୍ତେ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସୁମିତ କୁମାର ଘଣ୍ଟଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ।